ଆଜ୍ଞା, ସେ ତ ଆଗରୁ ଆମକୁ କେହି କିଛି କହିନାହାନ୍ତି, ଆମେ ଯେତେବେଳେ ଖୋଜିବା ପାଇଁ ବି ଚେଷ୍ଟା କଲୁ ଆମକୁ ଗାଁ ଲୋକ ମନା କଲେ କି ଗାଁରେ ଖୋଜନି, କିଏ ଗାଁରେ କେଉଁଠି ଲୁଚେଇ ରଖିଥିବ, ଆମେ ତ ସବୁ ଖୋଜା ଖୋଜି କରୁଛୁ, ଗାଁରେ ଜମାରେ ଖୋଜନି, ବାହାରେ ଖୋଜ, ପିଲା ବାହାରକୁ କୁଆଡ଼େ କୁଆଡ଼େ ପଳେଇଥିବ, ବାରମ୍ବାର ଆମକୁ ମନା କଲେ, ଆମକୁ ଗାଁ ଖୋଜିବାକୁ ଦେଲେନି, ଗୋଟେ ଲୋକ ମନା ସାମ୍ନାସାମ୍ନି କଲା କି ଆମ ଘରେ ଯଦି ପଶିବେ ତାହେଲେ ମୁଁ ବାଡ଼େଇବି, ଆଉ କ'ଣ ସେ ଗାଁରେ କ'ଣ ପ୍ରମାଣ ରଖିଛନ୍ତି, କ'ଣ କେଉଁ ଗାଁ ଲୋକ ଦେଖିଛି, ହଁ ଗୋଟେ ଗାଁ ଲୋକ ଦେଖିଥିଲା, ସେ କହିଲା କି ତା ଯା ରେଡ଼ୁ ସୁର କରିଛନ୍ତି ଏ କାମ, ସେମାନେ ନେଇକି ଯାଉଥିଲେ ଅଖାରେ ଆମେ ଦେଖିଛୁ, ସେଇଟା ତ ଦେଖୁଥିଲେ ଯେ ସେଇଟା ଫଲ୍ସ ହେଇଗଲା, ଆଉ ଏଇଟା କ'ଣ ଗୋଟେ ସାକ୍ଷୀ ପ୍ରମାଣ ଦେଖାଉଛନ୍ତି, ଏଇଟା କ୍ୟାଁ କିଛି ନୁହଁ, ଆଗରୁ ଯେମିତି ତାମସା କରୁଥିଲେ ଏବେ ସେମିତି ତାମସା କରୁଛନ୍ତି, ଗୋଟେ କାଲା ଗୋଟେ ବଧି ଗୋଟେ ଜଡ଼ା ତାକୁ ସାକ୍ଷୀ ରଖିକି କହିଲେ କି ତା ଯା ତୁ ତା ଯା ରେଡ଼ୁ ସୁର ମାରିଦେଇଛନ୍ତି, ତାକୁ ତିନିଟା ରାତିରେ ନେଇକି ଯାଉଥିଲା ବସ୍ତାରେ ବାନ୍ଧିକି ନେଇକି ଯାଉଥିଲା, ସେ ଦେଖିଛି, ବହୁତ ଲୋକ ସାକ୍ଷୀ ଦେଲେ, ସେ କେବଳ ସେ ଜଡ଼ା କହିଲା, ତା ସଙ୍ଗେ ସଙ୍ଗେ 4-5 ଜଣ ହବ ସମସ୍ତେ ସାକ୍ଷୀ ବାହାରିଲେ, କହିଲେ ଆମେ ସାକ୍ଷୀ ଦେବୁ, ଆମେ ଦେଖିଛୁ, ଆମେ ଜାଣିଛୁ, ତା ଯା ଦେଢ଼ ସୁର କରୁଛନ୍ତି, ବାରମ୍ବାର ଆମେ କହିଲେ ତମ ଦେଢ଼ ସୁର ପରା କହୁଛନ୍ତି, ତମ ଯା ପରା ମାରିଛନ୍ତି, ବାରମ୍ବାର କହିଲେ ମୋ ସ୍ୱାମୀକୁ ବାରମ୍ବାର କହୁଛନ୍ତି, ତୋ ଭାଉଜରେ ତୋ ଭାଇର ମାରିଛନ୍ତି, ଆମେ ସାକ୍ଷୀ ଦେବୁ, ସେମାନେ କରୁଛନ୍ତି ଆମେ ଦେଖିଛୁ, ବାରମ୍ବାର କହିଲେ, କାହିଁ ସେଠାରୁ ତ କିଛି ପ୍ରମାଣ ବାହାରିଲାନି, ଆଉ ଏଇଟା କ'ଣ ସାକ୍ଷୀ ଦେଇଦେବେ, ଯୋଉଠି ଗାଁ ଲୋକ ଗୋଟେ ପିଲାଟାକୁ ମାରିଦେଲେ ଯେ କେହି ପାଟି ଫିଟେଇଲେନି ଆଜି ଯାଏଁ, ମୂଳ ଆମକୁ ସପୋର୍ଟ ହିଁ କଲେନି, ବାରମ୍ବାର ଆମେ କହିଲୁ କିଏ ଦେଖିଛି କୁହ, ଯେତେ ପଇସା ଦରକାର କୁହ ଆମେ ଦେବୁ, ଆମେ ଭିକ ମାଗିବୁ ପଛେ, ଯେତେ ପଇସା ଦରକାର ହଉ କୁହ ଆମେ ଦେବୁ, କିନ୍ତୁ ଆମ ଝିଅକୁ ଯିଏ ନେଇଛି ସେ ତାକୁ ଦେଖାଅ,